ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଆମେ କଥା ହେବା ସେଇ ଫକୀର ମୋହନ ସେନାପତି କଲେଜରେ ଘଟିଥିବା ହୃଦୟ ବିସ୍ତାରକ ଘଟଣା ବିଷୟରେ ଆଉ ସୌମ୍ୟଶ୍ରୀଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଆମେ ଗତକାଲି କହିଥିଲୁ ନା ବିଜେପି ନେତା ଅଲାଜୁକ, ଆଜି ତାର ପ୍ରମାଣ ସେମାନେ ଦେଇ ଦେଇଛନ୍ତି। ଆପଣ କହିପାରନ୍ତି କେମିତି? ବାଲେଶ୍ୱର ଫକୀର ମୋହନ ସେନାପତି କଲେଜ ଛାତ୍ରୀଙ୍କ ମୃତ୍ୟୁ ପାଇଁ ବିଜେପି ବିଧାୟକ, ମନ୍ତ୍ରୀ, ସାଂସଦ ଆଉ ପ୍ରଶାସନ ମୁଖ୍ୟ ଦାୟୀ ବୋଲି ଲୋକେ କହୁଛନ୍ତି। ଝିଅଟି ସମସ୍ତଙ୍କ ପାଖରେ ଗୁହାରି କରିଥିଲା, ହେଲେ ତା ଗୁହାରି କାହାର କାନରେ କେମିତି ବାଜିଲାନି? ଏମିତିକି ଝିଅଟି ଜିଲ୍ଲା ପ୍ରଶାସନ, ଉଚ୍ଚ ଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ସମସ୍ତଙ୍କୁ ଟ୍ୟାଗ କରି ନିଜ ସହ ହୋଇଥିବା ନିର୍ଯାତନା ବିଷୟରେ ଜଣାଇଥିଲା, ତାହା ପୁଣି ପ୍ରମାଣ ସହ। ଘଟଣା ଘଟିଥିଲା 12 ତାରିଖରେ ଆଉ ଝିଅଟି ଟ୍ୱିଟ କରିଥିଲା 1 ତାରିଖରେ। 11 ଦିନ ଭିତରେ କୌଣସି ନେତା କି ପ୍ରଶାସନିକ ଅଧିକାରୀ କାହାରି ଏଥିପ୍ରତି ନଜର ପଡିଲାନି, କିମ୍ବା କହିବା ଯେ ନଜର ପଡିଥିଲେ ମଧ୍ୟ କେହି ଦେହକୁ ନେଇ ନଥିଲେ। ଏହା ପୂର୍ବରୁ ସେ ବାଲେଶ୍ୱର ସାଂସଦକୁ ମଧ୍ୟ ଭେଟିଛି, ଗଣମାଧ୍ୟମକୁ ନିଜର ଦୁଃଖ ଜଣାଇଛି। ଏଥିରେ ବିରୋଧୀ ଦଳ ବି ସମାନ ଭାବରେ ଦାୟୀ। ତେବେ ବିଜେପି ନେତା ଅଲଜ୍ୟା ପ୍ରମାଣ କେମିତି ଦେଇଛନ୍ତି, ତାଙ୍କ ସୋସିଆଲ ମିଡିଆକୁ ଯାଇ ଟିକେ ଦେଖି ନିଅନ୍ତୁ। ଯେଉଁମାନେ 11 ଦିନ ପର୍ଯ୍ୟନ୍ତ ଝିଅଟିର ସୋସିଆଲ ମିଡିଆ ପୋଷ୍ଟ ଦେଖି ପାରିଲେନି, ସେମାନେ ଏବେ ସେଇ ଏକ୍ସ ବା ଅନ୍ୟାନ୍ୟ ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ କରୁଛନ୍ତି। ଏମାନଙ୍କ ମୁହଁରେ ଲାଜ ସତରେ ନାହିଁ ନା ସୋସିଆଲ ମିଡିଆଟା ଗୋଟେ ଫ୍ୟାସନ ବୋଲି ଏମାନେ ଧରି ନେଇଛନ୍ତି? ଠିକାଦାରଙ୍କୁ ସୋସିଆଲ ମିଡିଆ ଚଳେଇବାକୁ ଦେବାର ଏହା ହେଉଛି ପରିଣାମ ବୋଲି ଲୋକେ କହୁଛନ୍ତି। ଏମାନଙ୍କ ହାତରେ ଖଡା ସିଝିବନି, ଏମାନେ କରିବେ କଣ? ନୀତି ନୈତିକତା ସବୁ ଏମାନଙ୍କ ପାଖରେ ମରିଯାଇଛି। ତେବେ ଏହି ନେତାମାନଙ୍କୁ ଅନୁରୋଧ, ଏବେ ନିଜେ ନିଜର ସୋସିଆଲ ମିଡିଆ ପୋଷ୍ଟକୁ ଯାଇ ଥରେ ଦେଖି ନିଅନ୍ତୁ ଲୋକମାନେ କେମିତି ସେମାନଙ୍କୁ ବନ୍ଦାପନା କରୁଛନ୍ତି। ଲୋକଙ୍କ ସରକାରକୁ ଲୋକମାନେ ଏମିତି ଧୋଉଛନ୍ତି, ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆପଣ ମାନେ କହିପାରନ୍ତି ଏମାନେ ବିରୋଧୀଙ୍କ IT cell ପିଲା ହୋଇଥିବେ। ତେବେ ସମସ୍ତ ହଜାର ହଜାର ମନ୍ତବ୍ୟ IT cell ପିଲାଙ୍କର ହୋଇନପାରେ। ବିଜେପି ନେତାଙ୍କ ସେଇ କୁମ୍ଭୀର କାନ୍ଦଣା ପୋଷ୍ଟରେ ବହୁ ପରିଚିତ ଆଉ ଶିକ୍ଷିତ ଲୋକ ମଧ୍ୟ ଧିକ୍କାର ଦେବା ସହ ପ୍ରଶ୍ନ କରିଛନ୍ତି। କହିଛନ୍ତି, ବର୍ଷେ ଭିତରେ ସରକାର କରୁଛି କଣ? ଓଡିଶା କଣ ଏଇ ପରିବର୍ତ୍ତନ ଚାହୁଁଥିଲା? ଖାଲି ସେତିକି ନୁହେଁ, ଯୋଉ ଗଣମାଧ୍ୟମ କହୁଛନ୍ତି ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଲେ, ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, 20 ଲକ୍ଷ ସହାୟତା କଲେ, କମିଟି ଗଢା ହୋଇଛି, ନ୍ୟାୟ ମିଳିବ, ସେମାନଙ୍କୁ ଗୋଟିଏ ପ୍ରଶ୍ନ, କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ କାହିଁକି ସେ ଝିଅର ଦୁଃଖ ଶୁଣିଲେନି ମୁଖ୍ୟମନ୍ତ୍ରୀ? ଜନଶୁଣାଣି କରି ବାହାସ୍ଫୋଟ ମାରୁଛନ୍ତି, ହେଲେ ଏ ଝିଅ ବେଳକୁ କାହିଁକି ମୌନ ହୋଇଗଲେ ମୁଖ୍ୟମନ୍ତ୍ରୀ? ଅନ୍ୟପଟେ ସେ ଝିଅ ଜୀବନର ମୂଲ୍ୟ କଣ 20 ଲକ୍ଷ ଟଙ୍କା? କମିଟି ହୋଇଛି, ତଦନ୍ତ ଚାଲିଛି, ଏହା କେବଳ ଧୂଆଁ ବଣ, ସମସ୍ତଙ୍କୁ ଜଣା। ଆଜି ପର୍ଯ୍ୟନ୍ତ ମୋ କମିଟି ରିପୋର୍ଟ ଆସିଲାଣି? ଧୋ ଟିଭି ଆଉ ଗଗତ ଟିଭିକୁ ବି ଗୋଟିଏ ପ୍ରଶ୍ନ, ବିଜେପି ସରକାର ପାଦ ଚାଟୁ ଚାଟୁ ନିଜ ଇମାନ କେମିତି ବିକିଦେଲେ? ଏମାନଙ୍କୁ ମଧ୍ୟ ସେ ଝିଅଟି ଗୁହାରି କରିଥିଲା, ଏମାନେ ବି ତ ସରକାରଙ୍କୁ ଜଣାଇ ପାରିଥାନ୍ତେ, ପୋଲିସ ସହିତ କଥା ହେଇ ପାରିଥାନ୍ତେ। ଗୋଟିଏ ଝିଅକୁ ମାରିଦେଇ ତମେ ମାନେ ଶାନ୍ତିରେ ରହିପାରିବ ତ? ତମ ବିବେକ ତମକୁ ବାଧା ଦେବନି ତ? ହୁଏତ ତମ ବିବେକ ତୁମକୁ ବାଧା ନ ଦେଇପାରେ, କିନ୍ତୁ ଜନତା ତମକୁ ଉଚିତ ଜବାବ ଦେବେ। ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆମ ଭିଡିଓଟି ଆପଣଙ୍କୁ ଭଲ ଲାଗେ କିମ୍ବା ଆମ ଭିଡିଓରେ କିଛି ଦମ ଅଛି ବୋଲି ଭାବୁଛନ୍ତି, ତେବେ ନିଜ ମତାମତ ଦିଅନ୍ତୁ।